हाय साଙ୍ଗମାନେ आशा କରୁଛି ସମସ୍ତେ ଭଲରେ ଥିବେ ତ ମୁଁ ବି ଭଲରେ ଅଛି ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ମୁଁ ସେମିଲିଗୁଡ଼ା ଅଛି ଆଉ ଜାଣିଛ କୋରାପୁଟର ଗୋଟେ ଟ୍ରେଣ୍ଡିଂ ଜାଗା ଯେଉଁଟାକି କଫି ଗାର୍ଡ଼େନ୍ ବୋଲିକି ଅଛି ସେଇଟା ହେଉଛି ଦୁଧାରି ଯେଉଁଟାକି କଫି ଗାର୍ଡ଼େନ୍ ମାତ୍ର ସେମିଲିଗୁଡ଼ାରୁ 8-10 କିଲୋମିଟର ହେବ ତ ବର୍ତ୍ତମାନ ଯାଉଛୁ ଆମେ ସେଇ ଜାଗାକୁ ତ ନମସ୍କାର ଭାଇମାନେ ସ୍ୱାଗତ କରୁଛି ମୁଁ ପବିତ୍ର ତାଲ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ ତ ଆଲକୁ ଶେଷ ଯାଇ ଦେଖନ୍ତୁ ଆଉ ଏକ୍ଜାକ୍ଟ ମାନେ ସଠିକ୍ ଲୋକେସନ୍ଟା କେଉଁଠି ତ ଜାଣିପାରିବେ ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଖାସ୍ କରି ଯଦି ମାଲକାନଗିରି କିମ୍ବା ନବରଙ୍ଗପୁର ଆଡ଼ରୁ ଆସୁଛ ତାହେଲେ ପଟାଙ୍ଗୀ ଯିବା ରାସ୍ତାକୁ ଯାଇପାରିବେ କିମ୍ବା ଏପଟେ ଦାମନଯୋଡ଼ି ଯିବା ରାସ୍ତାକୁ ବି ଯାଇପାରିବେ। ଦାମନଯୋଡ଼ି ଛକରୁ ଟିକେ ଆସିଲେ ଦେଓମାଳି ପବ୍ଲିକ୍ ସ୍କୁଲ୍ ବୋଲିକିନା ଏଠି ଆପଣ ଦେଖିପାରୁଥିବେ ଏଠି ଗୋଟେ ଦୁଇଟା ରାସ୍ତା ଅଛି ତ ସିଧା ତ ଦୁଧାରି ଏପଟେ ଯିବେ। ତ ଖାସ୍ କରି ଯଦି ଆପଣ ନୂଆ ଯାଉଛନ୍ତି ତାହେଲେ ତ ରାସ୍ତାରେ ବହୁତ ଗୁଡ଼ାଏ ଏମିତି ଫୁଲ ଗଛ ଦେଖିବାକୁ ମିଳିବ କିନ୍ତୁ ଟିକେ ଆଗକୁ ଗଲେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ରାସ୍ତାକୁ ଗଲେ ଯେଉଁଟାକି ବହୁତ ସୁନ୍ଦର ଜାଗା ସେଠି ଅଛି ହେଲା କଫି ଗାର୍ଡ଼େନ୍ ସହିତ ଏଠି ଫୁଲ ଦେଖିବାକୁ ମିଳେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟାକି ସେଇ ଦୁଧାରି କଫି ଗାର୍ଡ଼େନ୍ ତ ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚି ଯାଇଛୁ ଦେଖିପାରୁଥିବେ ଆଉ ଏଇଟା ହେଉଛି କିଛି ମର୍ଣ୍ଣିଂର ଭ୍ୟୁଟା ଆଉ ମର୍ଣ୍ଣିଂର ଭ୍ୟୁଟା ବହୁତ ସୁନ୍ଦର ଭାଇ ଦେଖାଯାଉଛି ଦେଖ ଆଉ ଖାସ୍ କରି ଯଦି ଇଭିନିଂ ଟାଇମ୍ରେ ଆସିବେ ତ ଏଇଠି ମାନେ ଫଟୋ ହଉ କି ରିଲ୍ସ ଯାହା ବନେଇବାକୁ ଟିକେ ଗହଳି ଥିବେ ଆଉ ମର୍ଣ୍ଣିଂ ଟାଇମ୍ରେ ଏତେ ଲୋକ ବି ନାହାନ୍ତି କାହିଁକି ନା ସକାଳ ସକାଳ ପାଇଁ କିଏ ଆସିପାରିବେ ନାହିଁ ସେଥିପାଇଁ ସକାଳ ସକାଳ କିଏ ଆସୁନାହାନ୍ତି ଆମେ ଆସିଛୁ 2 ଜଣ ଆମର ମାଧବ ଭାଇ ଆଉ ମୁଁ ତ ଯିଏ ବି ଆସିଛ ମାନେ ରିଲ୍ସ ହଉ କି ଫଟୋ ଉଠାଇବା ପାଇଁ ମାନେ ଇଭିନିଂରେ ତ ଗହଳି ଥିବେ ତ ମଜା ବି ଲାଗିବ ଆଉ ଯଦି ଖାସ୍ କରି ଯଦି ମର୍ଣ୍ଣିଂରେ ଆସୁଛ ତୁମକୁ କିଏ ଡିଷ୍ଟର୍ବ କରିବା ଲୋକ ବି ନାହିଁ ଭାଇ ହେଲା ଆଉ ବହୁତ ସୁନ୍ଦର ଭାଇ ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବ କଫି ଗାର୍ଡ଼େନ୍ଟା ଏଇଟା ସବୁଠୁ ବେଷ୍ଟ ଆଉ ଏଇଟା ତ ଭାଇ ଏବେ ଆଉ ମାସେ ପରେ ଏଇ ଫୁଲର ନାଁ ତ କ'ଣ ଜାଣିନୁ ତ ଏଇଟା ଥିବ କି ନାହିଁ ମାତ୍ର ଏଇଟା କଫି ଗାର୍ଡ଼େନ୍ଟା ସଦାବେଳେ ମସ୍ତ ଦେଖାଯିବ ହେଲା ଆଉ ଖାସ୍ କରି ସେ ଆଗକୁ ଗଲେ ସେଠି ବି ମାନେ ଫୁଲ ଗଛ ଏମିତି କିଛି ଅଛି ସେପଟେ ହିଁ ଯାଇ ହେବ ଏଇ ଭିତରକୁ ମାନେ ଫଟୋ ଉଠାଇବା କି ଯେଉଁଟା ଭିଡ଼ିଓ ହଉ ଯେଉଁଟା କୋରାପୁଟର ବେଷ୍ଟ ଫେମସ୍ ଜାଗା ହେଉଛି ଏଇଟା ଏବେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ଆଉ ଯଦି ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ରହିଲି ଜୟ ଜଗନ୍ନାଥ।